10/12 ଆଉ ଯୋଉଟା କି ଆମ ଭିତରେ କ'ଣ ଏଟା ନାରୀ ଦୋଷ ନା କ'ଣ ଗୋଟେ ପଡ଼ିବନି ସେ ଯେଉଁ ଜିନିଷଟା ଜ୍ୟୋତିଷ ମାନେ ବିଫୋର୍ ମ୍ୟାରେଜରୁ ନା ଶୁଣନ୍ତୁ ୟାକୁ କିନ୍ତୁ ବର୍ତ୍ତମାନ ଆମେ ମୁଁ ଯେତିକି ଏପିସୋଡ୍ ଦେଖୁଛି ବା ଇଏ ସିଂହ ରାଶିର ତୁଳା ରାଶିର ଭଲ ମାନେ ରାଜନୀତି କହିବାକୁ ଗଲେ କେତେକ ଜ୍ୟୋତିଷ ଶାସ୍ତ୍ରରେ ମୁଁ କହୁଛି ଆପଣଙ୍କର ଯେଉଁ ସିଂହ ତୁଳା ହଉ କି ଯିଏ ତୁଳା ହଉ ନରଗଣ ହଉ କି ରାକ୍ଷସ ଗଣ ହଉ ହେଲା କିଛି ସେଟା ମାନେ ରଖେନି ମାନେ ରଖେ ଏଇ ଗ୍ରହ ସ୍ଥିତି ଏଇ ଯେଉଁ ଗ୍ରହ ସ୍ଥିତି ଗୋଟେ ଏଇଠି ଗୋଟେ କଥା କହୁଛି ମନେକର ଲଗ୍ନ ଏଇଠି ହେଲା ସପ୍ତମ ଭାବଟା ସବୁବେଳେ ସ୍ତ୍ରୀ ଭାବ ସ୍ତ୍ରୀର ସ୍ୱାମୀ ଭାବ ଲଗ୍ନର ସପ୍ତମ ସପ୍ତମ ସ୍ଥାନଟା ହେଉଛି ଅପୋଜିଟ୍ ସ୍ୱାମୀ ଜାତକରେ ସ୍ତ୍ରୀ ବିଚାର କରିବ ସପ୍ତମ ସ୍ୱାମୀ ସ୍ତ୍ରୀ ଜାତକରେ ସ୍ୱାମୀ ବିଚାର କରିବ ସପ୍ତମ ହେଲା ତେଣୁ ସପ୍ତମ ଭାବ ବିଚାରରୁ ବା ତାର ଆନୁଷଙ୍ଗିକ ବିଚାରରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କର ଦୃଢ଼ତା ନିମ୍ନତା କ'ଣ ହେବ ପୁରା ଉତ୍ତର ରାଶି ସହିତ ରାଶି ବିଛା ରାଶି ସହିତ ଅପୋଜିଟ୍ ବୃଷ ଯେ ୟା ସହିତ ରାଶି ସହିତ କୌଣସି ପ୍ରକାର ମାନେ ଲେଣଦେଣ ନାହିଁ ନା ବିବାହ କେସରେ କୌଣସି ପ୍ରକାର ଲେଣଦେଣ ନାହିଁ ତେଣୁ ଗଣ ହେଇଥାଏ କ'ଣ ନ୍ୟାଚୁରାଲି ରାକ୍ଷସ ଗଣ ମାନେ ଟିକେ ଉଗ୍ର ରହନ୍ତି ନ୍ୟାଚୁରାଲି କଥା ମାନେ ଟିକେ ରାଗିଯାଆନ୍ତି ନରଗଣ ନର୍ମାଲ ରହନ୍ତି ଯେ ଦେବଗଣ ଟିକେ ଚୈତନ୍ୟ ବିଚାର ଟିକେ ଥାଏ ବିଚାର ଶକ୍ତି ଥାଏ এইটা ডিফারেন্স তা ଦେଇକି ଯେ ବିବାହ ସମ୍ପର୍କ ନଷ୍ଟ ହେଇଯିବ ନା ଗୋଟିଏ ମୁଁ କଥା କହିବି ଏଇ ଯେଉଁ ସପ୍ତମ ସ୍ଥାନ ଭିତରେ ସପ୍ତମ ଆମର ମଙ୍ଗଳର ସ୍ଥିତି ମଧ୍ୟ ବିଚାରିତ ସେଇଟା ବିଚାରକୁ ନିଆଯାଏ ମଙ୍ଗଳର ସ୍ଥିତି କ'ଣ ନା ମଙ୍ଗଳର ଲଗ୍ନ ଦ୍ୱିତୀୟ ଚତୁର୍ଥ ସପ୍ତମ ଅଷ୍ଟମ ଦ୍ୱାଦଶ ଏହି ସ୍ଥାନରେ ରହିଲେ ମଙ୍ଗଳର ପ୍ରଭାବଟା ସ୍ତ୍ରୀ ପ୍ରତି ପଡ଼ିଥାଏ ବା ସ୍ୱାମୀ ପ୍ରତି ପଡ଼ିଥାଏ ବୁଝିପାରିଲେ ତା ସହିତ ଗ୍ରହ ସ୍ଥିତି ଗୋଟେ କଥା ମୁଁ କହୁଛି ଏଇ ନିକଟରେ 2-4 ଦିନ ତଳେ ଗୋଟେ ଜାତକ ଆସିଲା ରାଜୁଟ ହେଉଛି ଭଲ ଜାତକ ପଡ଼ିଛି ହେଲା ସବୁ ମୁଁ କହୁଛି ପରେ ସେଇଟା ଉଦାହରଣ ଦେଉଛି ଜାତକ ଆସିଛି ଜାତକ ଭଳି ମାନେ ବାହାର କରୁନି କ'ଣ ଅସୁବିଧା ହେଇଛି ରାଜୁ ଦେଇକି ଗଣ ବଡ଼ ବଢ଼ିଆ ପଡ଼ୁଛି ନାଡ଼ି ବଢ଼ିଆ ପଡ଼ୁଛି ହେଲା ନା ତାହେଲେ କ'ଣ ଅସୁବିଧା ହେଉଛି ଅସୁବିଧା କିଛି ତୁମେ ଜାଣିପାରିବନି କିନ୍ତୁ ବାହାର କଲେ ଡିଭୋର୍ସ ବା